କହିବି କେମିତି? ଆଜି ଯାହା ହବା କଥା ହେଇଯିବ, ଏପରି ନହେଲେ ସେପରି। ୟାଙ୍କ ଭଳି ତେଢ଼ା ଲୋକଙ୍କୁ ଠିକ ଏମିତି ହିଁ ସିଧା କରିବା ଦରକାର। ଆଗରୁ ବି ମୁଁ ୟାଙ୍କୁ ଥରେ ପୋଲିସ ଷ୍ଟେସନ ପଠାଇଥିଲି, ମୁଁ ମା ଉପରେ ହଉଥିବା ଅନ୍ୟାୟକୁ ମୁଁ ସହିବି କେମିତି? ୟାଙ୍କ ଭଳି ତେଢ଼ା ଲୋକଙ୍କୁ ଠିକ ଏମିତି ହିଁ ସିଧା କରିବା ଦରକାର। ୟା ଆଗରୁ ବି ମୁଁ ୟାଙ୍କୁ ଥରେ ପୋଲିସ ଷ୍ଟେସନ ପଠାଇଥିଲି। କାହିଁକି ମୋ ବାରମ୍ବାର ସେଇ କଥା ମନେ ପଡୁଛି? କାହିଁକି ନା ତୁ ତୋ ମାମା ପ୍ରତି ଅନ୍ୟାୟ କରିଛୁ। କିଛି ବି ଅନ୍ୟାୟ ହେଇନି ବିଷ୍ଣୁ, ଏଇଟା ବି ଜରୁରୀ ନୁହଁ ଯେ ତମ ମାମା ଯାହା କହୁଛନ୍ତି ସେଇଟା ସବୁବେଳେ ଠିକ। ତୁ ସେଦିନର କଥା କ'ଣ ଭୁଲି ଯାଉଛୁ ବିଷ୍ଣୁ, ଯୋଉଦିନ ତୁ ତୋ ମାମାକୁ ପ୍ରମିସ କରିଥିଲୁ, ତୋ ମାମାକୁ ଯିଏ ଅପମାନ କରିଛି ସେ ଝିଅକୁ ତୁ ଉଚିତ ଜବାବ ଦେବୁ, ଆଉ ଏମିତି ଲେସନ ଦବୁ ଯେମିତି ସେ ସାରା ଜୀବନ ଭୁଲି ପାରିବନି। କିନ୍ତୁ ମାମା, କିନ୍ତୁ ମୁଁ ଜାଣିନଥିଲି କି ସେ ଝିଅ ପ୍ରିୟା। ହେଲା ତ କ'ଣ ହେଲା, ସେ ଯିଏ ବି ହଉନା କାହିଁକି, ସିଏ କିନ୍ତୁ ତୋ ମାମାକୁ ଇନସଲ୍ଟ କରିଛି, ଆଉ ସେଇଟା ଜାଣିଲା ପରେ ବି ତୁ କ'ଣ ତାକୁ ଛାଡ଼ିଦବୁ? ମତେ ସଫା ସଫା କହ ବିଷ୍ଣୁ, ତୋ ମାମାକୁ ଯିଏ ଅପମାନ କରିଛି ତୁ ଜାଣିଲା ପରେ ବି ତାକୁ ଚୁପଚାପ ଛାଡ଼ିଦବୁ? ହଁ ବିଷ୍ଣୁ, ତମର ସଫା ସଫା କହିଦବା ଉଚିତ, ଆଉ ଯଦି ଦରକାର ମନେ କର ତାହେଲେ ଭୁଲ କରିଥିବା ତମ ମାମାଙ୍କୁ ତାଙ୍କ ଭୁଲଟା କ'ଣ ସେଇଟା ବି ବୁଝେଇ ଦବା ଉଚିତ। ବିଷ୍ଣୁ, ତୁ ଏ ଝିଅକୁ କିଛି ନ କହି ଏଇଥିପାଇଁ ଛାଡ଼ି ଦଉଛୁ ନା ଯେ ତୁ ତୁ ଏ ଝିଅକୁ ଭଲ ପାଉ ବୋଲି? ମୁଁ ପ୍ରିୟାଙ୍କୁ ଭଲ ପାଏ, ଆଉ ସେଇଥିପାଇଁ ମୁଁ ତାଙ୍କୁ କିଛି ବି କହିପାରୁନି, କିଛି ବି କହିପାରୁନି ନା ମୁଁ କିଛି କହିପାରିବି। ତାହେଲେ ତୋ ମାମା, ତୋ ମାମାକୁ ଯେଉଁ ତୁ ଭଲ ପାଉ ସେ ଭଲ ପାଇବାର କ'ଣ କିଛି ମୂଲ୍ୟ ନାହିଁ? ତୁ ଯେଉଁ ତୋ ମାମାକୁ ପ୍ରତିଶ୍ରୁତି ଦେଇଥିଲୁ ସେଇଟା କ'ଣ ପ୍ରତିଶ୍ରୁତିରେ ହିଁ ରହିଯିବ? ବିଷ୍ଣୁ, ତୋ ମାମା ପ୍ରତି ଥିବା ଭଲ ପାଇବା ସେଇଟା ବି କ'ଣ ମିଛ? ଜମା ବି ମିଛ ନୁହଁ, ସବୁ ପିଲା ତାଙ୍କ ମାମାଙ୍କୁ ଭଲ ପାଆନ୍ତି, ଆଉ ତମର ବି ଯେଉଁ ତୋ ମାମାଙ୍କ ପ୍ରତି ଭଲ ପାଇବା ରହିଛି ସେଇଟା ତମେ କେବେ ବି କମ ହବାକୁ ଦବନି, ଆଉ ତମର ସେଇ ଭଲ ପାଇବା ଦେଇ ତାଙ୍କୁ ବୁଝେଇ ଦବ ଯେ ସିଏ ଯାହା କରୁଛନ୍ତି ସବୁ ଭୁଲ କରୁଛନ୍ତି। ମୁଁ ମୋ ମାମା ଅପ୍ରିୟା ଦୁଇ ଜଣଙ୍କୁ ଏକାଠି ନେଇ ଚାଲିବି, କାହାକୁ ବି ହର୍ଟ କରିବିନି, କାହାକୁ ବି ନୁହଁ। ଦୁଇ ଜଣଙ୍କୁ ଏକାଠି ନେଇକି ଚାଲିବୁ? ବିଷ୍ଣୁ, ଦିଟା ଖଣ୍ଡା କେବେ ଗୋଟେ ଖୋଳ ଭିତରେ ରୁହେନି, ଠିକ ସେମିତି ଏ ଝିଅ ସାଙ୍ଗରେ ମୁଁ
केबे भी रही पारिबे नी। विष्णु तू सोई पड़थिल ना कौन नहीं मामा जस्ट जस्ट सोईबा को जाउथली कौन हला कि मामा तमे हटात एठी केमती सब ठीक ठाक अच्छी तो मामा कौन हला किछि कहू ना कौन पे विष्णु से गीतांजलि मानसिंह रो प्रॉपर्टी कथा कौन है ला? से सब आम हाथ को आसे जीवन ना मुखाली तते एति के पचेरे को आसे थिली जा भी हे जाऊ ना कहीं के से प्रॉपर्टी आम हाथ को निश्चय आसे पा दरका आ एटा ही कला परे मु आ तते किछि मागिबिनी आस छी मामा प्रिया को बहुत घृणा करुछंते बारंबार से सही कथा पचारुछंते किंतु मु से प्रॉपर्टी केबे भी हाथ को आनी परिबिनी ना मु आनी बाकु चाहूची कोन चाहिथिली तो कोन हे गला सबु खेल मोर बिगड़ी गला सबु खेल एबे कोन करबी किछि भी बुझि पारुनी किछि भी नो